କାହିଁ କେତେ ଦିନ ମନ ବ୍ୟାକୁଳ ହେଉଥିଲା ଜଗାକୁ ଦର୍ଶନ କରିବା ପାଇଁ। ଜଗାକୁ ଦର୍ଶନ କରିବା ପାଇଁ ଆଜି ସମସ୍ତେ ଫ୍ୟାମିଲି, ପୁରା ଫ୍ୟାମିଲି ବାହାରି ଗଲୁ। ଏବେ ଆମେ ଯାଇକି ମାଆଙ୍କ ଦର୍ଶନ ଫାଷ୍ଟ କରିବୁ, ମଙ୍ଗଳାଙ୍କ। ମଙ୍ଗଳାଙ୍କ ଦର୍ଶନ ସାରିକି ଏଠି ଆମେ ଫଟୋ ଉଠାଉଥିଲୁ। ୟାଙ୍କୁ କହିଲି, ମୁଁ ଟିକେ କ୍ୟାମେରା ଧରି ଆଜି ତୁମେ ଟିକେ ଭିଡ଼ିଓ କର। ସିଏ ଦେଖିଲା ବେଳକୁ ଏମିତି ଭିଡ଼ିଓ କରିଛନ୍ତି ଯେ ସେ ସବୁ ମାନେ ମାନେ ସର୍ଟ ଭିଡ଼ିଓ ପକେଇନ୍ତି, ବ୍ଲଗ୍ ଭିଡ଼ିଓ, ସେମିତି କରିଦେଇଛନ୍ତି। ସେଠୁ ଆମେ ଟିକେ ଟିଫିନ୍ କରିକି ଆଉ ବାହାରି ପଡ଼ିଲୁ ପୁରା ପୁରୀକି। ମାଉସୀ ମାଆଙ୍କ ମନ୍ଦିର ପାଖରେ ରଥ ତିନୋଟି ଥୁଆ ହେଇଥିଲା। ତାପରେ ନନା ଦେଖି ପୁଅକୁ ସେଠୁ ନେଇଗଲେ, ରଥରେ ଟିକେ ରଥ ଛୁଆଇଁ ଦେଲେ। ତାପରେ ଆମେ, ବାପନକୁ ଡର ଲାଗୁଥାଏ, ସିଏ ନନାଙ୍କୁ ମାଡ଼ି ବସି ଧରି ରଥକୁ ଛୁଇଁକି ଆସିଲା। ତାପରେ ଆମେ ଜଗା ଦର୍ଶନ କଲୁ। ଜଗା ଦର୍ଶନ କରିସାରି ସମୁଦ୍ର କୂଳକୁ ଗଲୁ। ସମୁଦ୍ର କୂଳକୁ ଯାଇକି ଆସିଲା ପରେ କୋଣାର୍କ ଗଲୁ। କୋଣାର୍କ ବୁଲାବୁଲି କରୁଥିଲୁ। ବାପନ ତାର କେମିତି ଖେଳୁଛି, ଗୋଟେ ତା ସାଙ୍ଗ ମିଳିଗଲା। ଇଏ ସେଇଠି ଭିଡ଼ିଓ କରୁଥିଲେ। ଦେଖନ୍ତୁ କେମିତି ଭିଡ଼ିଓ କରୁଛନ୍ତି। ଆଉ ତାପରେ ଦିଦିରେ ସମସ୍ତେ ଯାଇଥିଲେ, ସେ ଟିକେ କିଛି କିଣାକିଣି କଲେ। କିଣାକିଣି କରିସାରିଲା ପରେ ଘରକୁ ଆସିଲେ। ଜୟ ଜଗନ୍ନାଥ।